ହୁଁ ପୁଅ ଝିଅ ଆଗରୁ ଟିକେ ଅନ୍ଧାର ଛାଡ଼ କରୁଥିଲା ଟିକେ କରେଇକି ଦେଖାଯାଉଛି ଭଲ କିନ୍ତୁ ତା ମୁହଁଟା ପୁରା ଲାଇଟ୍ ଲଗାଉନ ଆଉ ଟିକେ ନାକୁ ମୋବାଇଲରେ ଲାଇଟ୍ ଦେଉନ ତ ଅନ୍ଧାରିଆ ଦିଶୁଛି ମୋବାଇଲ ଆଉ ଟିକେ ତଳୁ ଲାଇଟ୍ ଦେଉନ ଲାଇଟ୍ କମିଯାଇଛି ହଁ ହଁ ଲାଇଟ୍ ଦିଅ ହଁ गुड़िया से मामा चला उठी ଟଙ୍କା ଦେବା ଟଙ୍କା ପଡ଼ିବ ଆଜ୍ଞା ସଇଲା ଆଜ୍ଞା ଆଜ୍ଞା ହୁଁ ବନ୍ଦ କରିଦେଲେ ନା କ'ଣ କହୁଛି ତାନିଛି